ଯୁକ୍ତ 2 ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟକୁ ଆଜି ଆଲୋଚନା କରିବା। ଭାରତରେ ସ୍ଥାନୀୟ ସରକାର। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ତାହେଲେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଆମର କେଉଁ ଧାରାରେ ଉଲ୍ଲେଖ ଅଛି ବୋଲି କହିଛି? ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏ 40, ଅପସନ୍ ବି 45, ଅପସନ୍ ସି 44, ଅପସନ୍ ଡି 52। ତାହେଲେ ଆମର ହେଇଯିବ ଅପସନ୍ ଏ 40। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, 1947 ମସିହାରେ ଗଠିତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତିର ଅଧ୍ୟକ୍ଷ କିଏ ଥିଲେ? ତାହେଲେ ଆମର ଯେଉଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତି ହେଇଥିଲା 1947 ମସିହାରେ, ତାର ଅଧ୍ୟକ୍ଷ ବା ମୁଖ୍ୟ ପୁରୋଧା କିଏ ଥିଲେ ବୋଲି ପଚାରିଛି। ତାହେଲେ କିଏ ଥିଲେ? ଆମର ଥିଲେ ଅପସନ୍ ଏ କୋସି ହୟାର, ଅପସନ୍ ବି ବଳବନ୍ତ ରାୟ ମେହେଟା, ଅପସନ୍ ସି ଅଶୋକ ମେହେଟା, ଅପସନ୍ ଡି କେସି ପନ୍ଥ। ତାହେଲେ ଆମର ଉତ୍ତର କ'ଣ ହେଇଯିବ? ଆମର ଉତ୍ତର ହେଇଯିବ ଅପସନ୍ ବି ବଳବନ୍ତ ରାୟ ମେହେଟା। ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଲା? ତାହେଲେ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କହିଲେ ଆମର ଯେଉଁ ରହିଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବ୍ୟବସ୍ଥାରେ ତିନିଟା ସ୍ତର କ'ଣ କ'ଣ? ସର୍ବନିମ୍ନ ହେଉଛି ଗ୍ରାମ ପଞ୍ଚାୟତ, ମଧ୍ୟମ ହେଉଛି ପଞ୍ଚାୟତ ସମିତି ଏବଂ ସର୍ବୋଚ୍ଚ ରହିଲା ଜିଲ୍ଲା ପରିଷଦ। ସେଇ ତିନିଟାକୁ ଆମର କ'ଣ କୁହାଗଲା? ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବୋଲି କୁହାଗଲା। ତାହେଲେ ଏଇ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାଟା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଲା ବୋଲି ପଚାରିଛି? କେଉଁ ରାଜ୍ୟରେ? ପ୍ରଥମେ ଆମର ହେଇଯିବ ରାଜସ୍ଥାନରେ। ଅପସନ୍ ଏ ରାଜସ୍ଥାନ। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କେବେ ଭାରତରେ କାର୍ଯ୍ୟକାରୀ ହୋଇଥିଲା? ତାହେଲେ ତିନି ସ୍ତରୀୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ତାହା ଭାରତରେ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1959 ମସିହା ଅକ୍ଟୋବର 2 ତାରିଖ, ବି 1950 ମସିହା ଜାନୁଆରୀ 26 ତାରିଖ, ଅପସନ୍ ସି 1961 ମସିହା ଅକ୍ଟୋବର 2 ତାରିଖ, ଅପସନ୍ ଡି 1960 ମସିହା ଜାନୁଆରୀ 26 ତାରିଖ। ତାହେଲେ ଆମର ହେଇଯିବ ଅପସନ୍ ଏ 1959 ମସିହା ଅକ୍ଟୋବର 2 ତାରିଖ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାରେ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇଥିଲା? ତାହେଲେ ଯେଉଁ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାଟା ଆମର ଭାରତରେ ହେଲା 1959 ମସିହା ଅକ୍ଟୋବର 2 ତାରିଖ। ତାହେଲେ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାଟା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା ବୋଲି ପଚାରିଛି? ତାହେଲେ କେବେ? ଅପସନ୍ ଏ 1950 ଅକ୍ଟୋବର 2, ଅପସନ୍ ବି 1952 ଅକ୍ଟୋବର 2, ଅପସନ୍ ସି 1959 ଅକ୍ଟୋବର 4, ଅପସନ୍ ଡି ହେଉଛି 1961 ଜାନୁଆରୀ 26। ଏଇଟା ଟିକେ ଦେଖାଯାଉନି। 1961 ଜାନୁଆରୀ 26 ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍, କହିଲା 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ତାହେଲେ ଟିକେ ମିଷ୍ଟେକ୍ ହେଇଯାଇଛି। ତାହେଲେ ଯେଉଁ 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ରହିଲା ତାହା ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ଭାରତରେ କେବେଠୁ ହେଉଛି? ଭାରତରେ ହେଉଛି ପ୍ରଥମ ହେଲା 1992ରେ, ନା 1993ରେ, ନା 1995ରେ, ନା 1965ରେ। ତାହେଲେ କେତେରେ? 1993 ମସିହାରୁ କାର୍ଯ୍ୟକାରୀ ହେଉଛି। 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ତାହେଲେ ଆମ ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ କେତେଟା ଅଛି? ଅପସନ୍ ଏ 6804, ଅପସନ୍ ବି 5344, ଅପସନ୍ ସି 4356, ଅପସନ୍ ଡି 6794। ତାହେଲେ ଆମର ଉତ୍ତର ହେଇଯିବ ଅପସନ୍ ଡି 6794। କିନ୍ତୁ ଯଦି ଆମେ ଗାଇଡ଼ କିମ୍ବା ବହି କି ସାମ୍ପୁଲ୍ ପେପର୍ ଏକା ଦେଖିବା ତାହେଲେ ସେଥିରେ ଦେଇଛି 6804। ଆଗରୁ ଆମର 6804 ଥିଲା, କିନ୍ତୁ ବର୍ତ୍ତମାନ ତାହା ବଢ଼ିକି ହେଇଛି 6794 ହେଇଛି। କେତେ ହେଇଛି? 6794। 8 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ରହିଛି? ତାହେଲେ ଜିଲ୍ଲା ପରିଷଦ ଆମ ଓଡ଼ିଶାରେ ବର୍ତ୍ତମାନ କେତୋଟି? ଅତି ସହଜ କ୍ୱେଶ୍ଚିନ୍, 30ଟି ଜିଲ୍ଲା ପରିଷଦ ରହିଛି। ଯଦି ପଚାରିଥାନ୍ତା ଓଡ଼ିଶାରେ ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା କେତେଟା, ତାହେଲେ କ'ଣ କରିଥାନ୍ତେ? 856ଟି। କେତୋଟି? 856ଟି। 9 ନମ୍ବର କ୍ୱେଶ୍ଚିନ୍, ଗ୍ରାମସଭାରେ କିଏ ସଭାପତିତ୍ୱ କରନ୍ତି? ତାହେଲେ ଗ୍ରାମସଭା ଆଉ ପଲ୍ଲୀସଭା ଆମର ଦୁଇଟା ରହିଛି। ଗ୍ରାମସଭା ଆଉ ପଲ୍ଲୀସଭା। ଗ୍ରାମସଭାରେ କିଏ ସଭାପତିତ୍ୱ କରନ୍ତି? ସରପଞ୍ଚ ଗ୍ରାମସଭାରେ ସଭାପତିତ୍ୱ କରୁଥିବା ବେଳେ ପଲ୍ଲୀସଭାରେ ଆମର ପଞ୍ଚ ବା ୱାର୍ଡ଼ ମେମ୍ବର ସଭାପତିତ୍ୱ କରନ୍ତି।
दश नंबर क्वेश्चन देला ग्राम पंचायतर वार्ड संख्या सर्वनिम्न और सर्वाधिक केते हेबा आवश्यक। ताहले क्वेश्चन या कहला कि जदि गोटे ग्राम पंचायत गठन कर से ग्राम पंचायत जो गठन होता तार सर्वनिम्न वार्ड और सर्वाधिक वार्ड केते होइतबो केतिकी हेले ताहा एक ग्राम पंचायत पदवाच्य हेबो। ताहले कौन हो तार 11 सर्वनिम्न 11 और सर्वाधिक 25। 11 नंबर क्वेश्चन संविधान केउं अनुसूची रे पौर संस्था मानक क्षमतार वैशिष्ट्य प्रदान कराइछि कहले पौर संस्था मानक क्षमतार वैशिष्ट्य माने पौर संस्था माने कौन करें ना से पाखे किसी निर्दिष्ट क्षमता अच्छी जो द्वारा से कौन करें लोक मानक न्याय प्रदान करें लोक मान सुविधा सुजोग निजक भागीदार करें अंशीदार करें। कौटी संविधान क्यों अनुसूची क्यों अनुसूची 11 अनुसूची 12 नंबर क्वेश्चन कहला ओडिशा रे केतोटी महानगर निगम रही आम ओडिशा रे केतोटी महानगर निगम रही केतोटी 5टी महानगर निगम रही केतोटी 5टी। देन 10 नंबर क्वेश्चन देखा ग्राम पंचायत वार्ड संख्या सर्वनिम्न और सर्वाधिक केते हेबा आवश्यक। अच्छा ये कहले गला 13 नंबर क्वेश्चन देखा संविधान केउं संशोधन ग्रामांचल स्वायत्त शासन संस्था संपर्कित। ताले ग्रामांचल स्वायत्त शासन संस्था जो रहिला सेटा को कौ संविधान संशोधन आईन कार्य कर कौ द्वारा कौ संविधान संशोधन आईन द्वारा ग्रामांचल स्वायत्त शासनटा होता कौटा ऑप्शन ए 42 ऑप्शन बी 52 ऑप्शन सी 73 ऑप्शन डी 74। ताले कौन हो ग्रामांचलटा हमर 73। 14 नंबर क्वेश्चन संविधान केउं संशोधन सहरांचल स्वायत्त शासन संस्था संपर्कित। ताले सहरांचल स्वायत्त शासन संस्था कोटा हाँ यहाँ ग्रामांचलटा है 73 सहरांचलटा है 74। 15 नंबर क्वेश्चन भारत संविधान केउं धारे लिंगगत वैषम्य कथा कहुई। भारत संविधान केउं धारे लिंगगत वैषम्य कथा कहुई कौ धारे धारा 15 कहुई कि नारी पुरुषर भेदभाव न रखिक कौन हम नारी पुरुषर भेदभाव न रखिक समस्ते संविधान आगे बा समाज रे समान समान कर्म पाई समस्त को समान पारिश्रमिक मूल्य मिल उभय नारी और पुरुष मान समान भाव में देखा यहाँ धारा 15 कहुई।